ବିନା ଅଣ୍ଡା ଆଉ ବିନା ଓଭେନରେ ଘରେ ଥିବା ମାତ୍ର ଅଳ୍ପ କିଛି ଜିନିଷ ଦେଇ ଆଜି ବନେଇବା ଆମେ ଦୁନିଆର ସବୁଠୁ ସହଜ କେକ୍। ଏହି କେକ୍କୁ ବନେଇବା ପାଇଁ ଆପଣମାନଙ୍କୁ ବେଶୀ କିଛି ଜିନିଷର ଆବଶ୍ୟକତା ପଡ଼ିବନି। ଘରେ ଯେଉଁ ଜିନିଷ ଥିବ, ସେଥିରୁ ଆପଣ ଏ କେକ୍କୁ ବନେଇ ପାରିବେ। ଆଉ ଯାହାକୁ ବି ଆପଣମାନେ ଏଇ କେକ୍ ଖାଇବା ପାଇଁ ଦେବେ, ସିଏ ଖାଇକି କେବେ କହିପାରିବେନି କି ଆପଣମାନେ ଘରେ ୟାକୁ ତିଆରି କରିଛନ୍ତି, ତା ପୁଣି ଏତେ ଇଜି ପ୍ରୋସେସ୍ରେ। ତ ଚାଲନ୍ତୁ, ଏଇ କେକ୍ ବନେଇବା ଆମେ ଷ୍ଟାର୍ଟ କରିବା। ଏଇ କେକ୍ ବନେଇବା ପାଇଁ ଗୋଟେ କମଳାକୁ ନେଇଛି ଆଉ କମଳାକୁ ଚୋପା ଛଡ଼େଇକି ତାକୁ ମୁଁ ରସ ବାହାର କରିନେବି। ଆପଣମାନେ କମଳାକୁ ଛଡ଼େଇ ସାରିଲା ପରେ ତା ଚୋପା ଗୁଡ଼ାକୁ ଫିଙ୍ଗି ଦେବେନି। ତାକୁ ଗୋଟେ ଷ୍ଟେନର ସାହାଯ୍ୟରେ କରିକି ତା ଯେଉଁ ଚୋପାରୁ ଅଧା ଚାମଚ ଦେଇଦେବେ କେକ୍ ବେଟରରେ। ଦେଖିବେ, କେକ୍ର ଫ୍ଲେଭରଟା ବହୁତ ଭଲ ଆସିବ। ଯେଉଁମାନଙ୍କୁ କେକ୍ ବନେଇବା ଆସେନି, ସେମାନେ ଏଇ ସେମ୍ ପ୍ରୋସେସରେ ଥରେ ମାତ୍ର କେକ୍ ବନେଇକି ଦେଖିବେ। ଫାଷ୍ଟ ଥରେ ହିଁ ଆପଣମାନେ ଭଲ କେକ୍ ବନେଇ ପାରିବେ। ତ ଏମିତିକା ଷ୍ଟେନର ସାହାଯ୍ୟରେ କମଳା ଚୋପାକୁ ଆପଣ କୋରି ନେବେ। ସହଜରେ ଚୋପା ଭଲ ଭାବରେ କୁରି ହେଇଯିବ। ଏଇ କୁରାକୁ ବେଶୀ ଆଡ଼୍ କରିବେନି, ଗୋଟେ ଛୋଟ ଚାମଚରେ ଅଧା ଚାମଚ ଦେବେ। ଆଉ ଯଦି ବେଶୀ ଦେଇ ଦିଅନ୍ତି, ତାର କେକ୍ର ଫ୍ଲେଭର ସହ ତା ଟେଷ୍ଟ ବି ଖରାପ ହେଇଯିବ। ତ ୟାକୁ ଆମେ ସାଇଡ଼ରେ ରଖିଦେବା। ଅଧା କପ୍ ଏଠି ଚିନି ମୁଁ ପାଉଡ଼ର କରି ନେଇଛି। ଆପଣମାନେ ସବୁବେଳେ କେକ୍ ବନେଇଲା ବେଳେ ଚିନିକୁ ପାଉଡ଼ର କରିନେବେ ଗ୍ରାଇଣ୍ଡରରେ, ନହେଲେ ଚିନି ଭଲ ଭାବରେ ମେଲ୍ଟ ହେବନି ଆଉ କେକ୍ ବି ଫୁଲିବନି। ତାପରେ ଏଠି ଅଧା କପ୍ରୁ ଟିକେ କମ୍ ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଇଛି ଆଉ ଯେଉଁ କମଳାର ଚୋପାକୁ କୋରିକି ରଖିଥିଲି, ସେଟାକୁ ଦେଇଦେଇଛି। ଏବେ ଚିନି ଆଉ ତେଲ, କମଳାର ଚୋପାକୁ ଭଲ ଭାବରେ ଆମେ ଟିକେ ମିଶେଇ ନେବା। ଚିନି, ତେଲ ଆଉ କମଳାର ଚୋପାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବେ। ଆଉ ତାପରେ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବେ। କ୍ଷୀରଟାକୁ ଗରମ କରିବେନି କି ଫ୍ରିଜରେ ଥିବା ଥଣ୍ଡା କ୍ଷୀର ଆଡ଼୍ କରିବେନି। ପୁରା ରୁମ୍ ଟେମ୍ପରେଚରରେ କ୍ଷୀରକୁ ଆଡ଼୍ କରିବେ। ଆଉ ଏକା ସାଙ୍ଗରେ ବେଶୀ କ୍ଷୀର ଢାଳି ଦେବେନି, ଅଳ୍ପ ଅଳ୍ପ କରି କ୍ଷୀର ଢାଳିବେ। ତ କ୍ଷୀର ଦେଲା ପରେ ଚିନିକୁ କ୍ଷୀର ସହିତ ଭଲ ଭାବରେ ଟିକେ ଗୋଳେଇବେ। ଆଉ ଦେଖିବେ, ଆସ୍ତେ ଆସ୍ତେ କରି ଚିନିଟା ପୁରା ମେଲ୍ଟ ହେଇଯିବ କ୍ଷୀର ସହିତ। ସେତେବେଳେ ଆପଣ ଯେଉଁ ଜୁସ୍ଟା ବାହାର କରି ରଖିଥିବେ ଅରେଞ୍ଜର, ସେଟା ଦେଇଦେବେ। ତାପରେ ଭଲ ଭାବରେ ପୁଣି ଆଉ ଥରେ ଗୋଳେଇ ନେବେ। ଆପଣ ଯଦି ଅରେଞ୍ଜର ଫ୍ଲେଭରରେ ଏଠି କେକ୍ ନ ବନେଇବେ, ତାହେଲେ ଆପଣ ଜୁସ୍ଟାକୁ ଆଭଏଡ଼ କରିକି କୋକୋ ପାଉଡ଼ର ବି ଦେଇପାରନ୍ତି। ତ ଦେଖନ୍ତୁ, ଜୁସ୍ର କଲର୍ଟା କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ମଇଦା ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ କପ୍ ମଇଦା ଆଡ଼୍ କରିଛି। ଆପଣମାନେ ବି ସେଇ ମେଜରମେଣ୍ଟରେ ମଇଦା ଏଠି ଆଡ଼୍ କରିବେ। ଯଦି ଆମର ବ୍ୟାଟର୍ ବେଶୀ ଗାଢ଼ କି ବେଶୀ ପତଳା ହେଇଯାଏ, ତାହେଲେ ଆମର କେକ୍ ଭଲ ଫୁଲିବନି ଆଉ ସ୍ପଞ୍ଜି ବି ହେବନି। ମଇଦା ଦେଲା ପରେ ଆପଣମାନେ ଏଇ ବ୍ୟାଟରକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଗୋଳେଇବେ। ଏଇ ବ୍ୟାଟରକୁ ଆପଣ ଯେତେ ଗୋଳେଇବେ, ଆପଣଙ୍କର କେକ୍ ସେତେ ସ୍ପଞ୍ଜି ହେବ। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ଛୋଟ ଚାମଚରେ ଅଧା ଚାମଚ ବେକିଂ ସୋଡ଼ା ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ବେକିଂ ପାଉଡ଼ର ଦେଇଛି। ଏଇ ବେକିଂ ସୋଡ଼ା ଆଉ ପାଉଡ଼ର ଦେଲା ପରେ ୟାକୁ ବେଶୀ ସମୟ ଆପଣ ଗୋଳେଇବେନି କି ବାହାରେ ଗୋଳେଇକି ରଖିବେନି। ତ ତାକୁ ମୁଁ ଦେଖନ୍ତୁ, ଗୋଳେଇ ସାରିକି ସାଇଡ଼ରେ ରଖିଦେଇଛି। ସଙ୍ଗେ ସଙ୍ଗେ ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଛି ଆଉ ଅଳ୍ପ ଟିକେ ତେଲ ଏମିତି ବ୍ରସ୍ କରି ନେଇଛି। ଆପଣ ଯଦି କେକ୍ ଟିନ୍ ଜାଗାରେ କୌଣସି ଉପର ଫନ୍ଦ ବାଲା ଥାଳି ନେଇପାରନ୍ତି, ତାହେଲେ ସେଥିରେ ବି ଆପଣ ବନେଇ ପାରିବେ। ତାପରେ ଏମିତି ଶୁଖିଲା ଟିକେ ମଇଦା ଦେଇଦେଇଛି। ମଇଦା ଟିକେ କଟ୍ କରିଦେଲେ ଆପଣଙ୍କର କେକ୍ ତଳେ ଲାଗିଯିବନି, କୁକ୍ ହେଇଗଲା ପରେ ସୁନ୍ଦର ଏହା ବାହାରି ଆସିବ। ତ ଏମିତି ଏକ୍ସଟ୍ରା ମଇଦା ଗୁଡ଼ା ଆପଣ କଟ୍ କରିସାରିଲା ପରେ ବାହାର କରିଦେବେ। କେକ୍କୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଗୋଟେ ଛୋଟ ଚାମଚ ଟୁଟି ଫୁଟି ନେଇଛି। ତାକୁ ମଇଦାରେ ଟିକେ ଏମିତି ଭଲ ଭାବରେ ଗୋଳେଇ ନେଇ ତଳେ ଏମିତି ଟିକେ ସ୍ପ୍ରେଡ୍ କରିଦେଇଛି। ଆପଣମାନେ ଟୁଟି ଫୁଟି ଏଠି ପସନ୍ଦ କଲେ ଦେଇପାରନ୍ତି, ନହେଲେ ନ ବି ଦେଇପାରନ୍ତି। ତାପରେ ଯେଉଁ କେକ୍ର ବ୍ୟାଟରଟା ଆମେ ବନେଇ ରଖିଥିଲେ, ସେଟା ଆମେ କେକ୍ ଟିନ୍ ଉପରେ ଦେଇଦେବା। ଆଉ ଦେଲା ପରେ କେକ୍ ଟିନ୍କୁ ଆମେ ଟିକେ ଏମିତି ଟ୍ୟାପ୍ କରିନେବା। ତା ଦ୍ୱାରା ତଳେ ଯଦି କିଛି ବି ହାବା ରହିଯାଇଥାଏ, ସେଟା ବାହାରି ଯିବ ଆଉ କେକ୍ ସୁନ୍ଦର ସେଟ୍ ହେଇଯିବ। ତ ଉପରେ ଅଳ୍ପ ଟିକେ ଏମିତି ଟୁଟି ଫୁଟି ବି ଦେଇଦେବା। କେକ୍କୁ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ କରେଇରେ କିଛି ଲୁଣ ଦେଇ, ଗୋଟେ ଷ୍ଟାଣ୍ଡ ଦେଇ, ତା ଉପରେ କେକ୍ ଟିନ୍କୁ ରଖିଦେଇଛି। ଆଉ ଢାଙ୍କା ଦେଇ ସେ ଢାଙ୍କାର ଯେଉଁ ହୋଲ୍ଟା ରହୁଛି, ସେଟାକୁ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ, 40ରୁ 45 ମିନିଟ୍ ଭିତରେ କେତେ ସୁନ୍ଦର କେକ୍ ଫୁଲିକି ଡବଲ୍ ହେଇଯାଇଛି। ଟୁଥପିକ୍ରେ ଟିକେ ବି ଲାଗୁନି। ୟା ମାନେ ଆମର କେକ୍ ସୁନ୍ଦର ବେକ୍ ହେଇଯାଇଛି। କେକ୍କୁ ଆମେ ଥଣ୍ଡା କରିନେବା ଆଉ ଥଣ୍ଡା ହେଲା ପରେ ତାକୁ ଆମେ ଡିମୋଲ୍ଡ କରିବା। ଏମିତି କେକ୍ ଟିନ୍ର ସାଇଡ଼୍ରେ ଚାକୁ ସାହାଯ୍ୟରେ ଆପଣ ଅଳ୍ପ ଟିକେ ଟିକେ ଏମିତି କାଟି ନେବେ, ଯାହାଦ୍ୱାରା କେକ୍ ଟିନ୍ରେ ଲାଗିଯିବନି ଆଉ ବହୁତ ସହଜରେ। କେକ୍ ଟିନ୍ରୁ କେକ୍ଟା ବାହାରି ଆସିବ। ଏବେ ଗୋଟେ ଥାଳି ଉପରେ ଉଗୁଡ଼ି ଦେବେ, ଦେଖିବେ କେକ୍ଟା କେତେ ସୁନ୍ଦର ବାହାରି ଆସିବ। ଏବେ ଦେଖନ୍ତୁ, ବିନା ଅଣ୍ଡା ଆଉ ବିନା ଓଭେନରେ ଏଇ କେକ୍ କେତେ ସ୍ପଞ୍ଜ ଆଉ କେତେ ସଫ୍ଟ ହେଇଛି। କେହି ଖାଇକି ୟାକୁ କହିପାରିବେନି କି ଆପଣମାନେ ୟାକୁ ଏମିତି କରେଇରେ ବିନା ଅଣ୍ଡାରେ ବନେଇକି ରେଡ଼ି କରିଛନ୍ତି। ଏଥର ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ରେ ଆପଣମାନେ ଏମିତିକା କେକ୍ ଚାହିଁଲେ ଘରେ ଟ୍ରାଏ କରିପାରନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏଇ ଭିଡ଼ିଓଟିକୁ ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିବେ। ଏମିତିକା ଇଜି ପ୍ରୋସେସ୍ରେ ବହୁତ ସାରା କେକ୍ର ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରନ୍ତି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।